ଭୟ ଆତଙ୍କ ବିନାଶ ସବୁଠି ହାହାକାର ୟୁକ୍ରେନ୍ ସରକାର ରୁଷ ଓ ୟୁକ୍ରେନ୍ ଯୁଦ୍ଧକୁ ପୁରିଛି ହଜାରେ ଦିନ ଏହି ଯୁଦ୍ଧ ୟୁରୋପର ସବୁଠାରୁ ଭୟଙ୍କର ସଂଘର୍ଷର ରୂପ ନେଇସାରିଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ସବୁଠୁ ବଡ଼ ସଙ୍କଟ ଭାବେ ଉଭା ହୋଇଛି ରୁଷ ୟୁକ୍ରେନ୍ ଯୁଦ୍ଧରେ 10 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି ଫେବୃଆରୀ 24, 2022ରେ ଆରମ୍ଭ ହୋଇଥିବା ଯୁଦ୍ଧ ଯୋଗୁଁ ୟୁକ୍ରେନ୍ର ନକ୍ସା ସମ୍ପୂର୍ଣ୍ଣ ରୂପେ ବଦଳି ସାରିଛି ବହୁ ଐତିହାସିକ ଅଟ୍ଟାଳିକା ମାଟିରେ ମିଶିଥିବା ବେଳେ ଅନେକ ସହର ନିଜର ଅସ୍ତିତ୍ୱ ହରାଇଛନ୍ତି ରୁଷ ସେନାର ଘନ ଘନ ରକେଟ୍ ମାଡ଼ରେ ଆଖି ପିଛୁଳାକେ ୟୁକ୍ରେନ୍‌ବାସୀଙ୍କ ସ୍ୱପ୍ନ ଛାରଖାର ହୋଇଯାଉଛି ପ୍ରାୟ 3 ବର୍ଷ ଧରି ଜାରି ରହିଥିବା ଏହି ଯୁଦ୍ଧ ତୀବ୍ରତା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି ଆମେରିକୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଯୁଦ୍ଧରେ ଏବେ ସୁଦ୍ଧା 80,000ରୁ ଅଧିକ ୟୁକ୍ରେନୀୟ ସୈନିକ ପ୍ରାଣ ହରାଇଛନ୍ତି 4 ଲକ୍ଷରୁ ଅଧିକ ସୈନିକ ଗୁରୁତର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଭୂ ରାଜନୈତିକ ସ୍ଥିତିକୁ ନେଇ ଆରମ୍ଭ ହୋଇଥିବା ଏହି ସଂଘର୍ଷ ଏବେ ସମ୍ପୂର୍ଣ୍ଣ ବିଶ୍ୱକୁ ପ୍ରଭାବିତ କରିଛି କେବଳ ୟୁକ୍ରେନ୍ ନୁହେଁ ସୈନ୍ୟ ଅଭିଯାନ ନାଁରେ ଯୁଦ୍ଧ ଆରମ୍ଭ କରିଥିବା ରୁଷ ମଧ୍ୟ ବିଶେଷ କ୍ଷତି ସହିଛି ଏପରିକି 2 ଦେଶରେ ଜନସଂଖ୍ୟା ହ୍ରାସ ଦିଗରେ ଏହି ଯୁଦ୍ଧ ଭୂମିକାକୁ ଏଡ଼ାଇ ଦିଆଯାଇ ନପାରେ ଜାତିସଂଘର ମାନବାଧିକାର ମିଶନ ଅନୁସାରେ ଅଗଷ୍ଟ 2024 ପର୍ଯ୍ୟନ୍ତ ୟୁକ୍ରେନ୍ରେ ପ୍ରାୟ 11,743 ନାଗରିକ ମୃତ୍ୟୁବରଣ କରିଥିଲେ ଏବଂ 24,614 ଜଣ ଆହତ ହୋଇଥିଲେ ପ୍ରକୃତରେ ଏହି ସଂଖ୍ୟା ଆହୁରି ଅଧିକ ହୋଇପାରେ ସେହିଭଳି 599 ଶିଶୁ ମଧ୍ୟ ଯୁଦ୍ଧର ଶିକାର ହୋଇ ପ୍ରାଣ ହରାଇଛନ୍ତି ସେପଟେ 2 ଦେଶ ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ସୈନିକଙ୍କ ମୃତ୍ୟୁ ସଂଖ୍ୟା ପ୍ରଘଟ କରୁନାହାନ୍ତି ହେଲେ ଫେବୃଆରୀ 2024ରେ ୟୁକ୍ରେନ୍ ରାଷ୍ଟ୍ରପତି ଭଲଦିମିର୍ ଜେଲେନ୍ସ୍କି କହିଥିଲେ ଯେ 31,000ରୁ ଅଧିକ ୟୁକ୍ରେନୀୟ ସୈନିକ ପ୍ରାଣ ହରାଇଛନ୍ତି ରୁଷ ୟୁକ୍ରେନ୍ ଯୁଦ୍ଧରେ ସବୁଠୁ ଅଧିକ କ୍ଷତି ସହିଛି ୟୁକ୍ରେନ୍ ୟୁକ୍ରେନ୍ର ଅର୍ଥବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଦେଶ ନିଜର ଅସ୍ତିତ୍ୱ ବଞ୍ଚାଇବା ଲାଗି ସଂଘର୍ଷ କରୁଛି ଗୋଟିଏ ସମୟରେ ୟୁକ୍ରେନ୍ ରୁଷ ସାମ୍ରାଜ୍ୟର ଅଂଶ ଥିଲା ରୁଷ ରାଷ୍ଟ୍ରପତି ପୁଟିନ୍ ଅନେକ ଥର କହିଛନ୍ତି ୟୁକ୍ରେନ୍କୁ ରୁଷରେ ପୁଣି ଥରେ ସାମିଲ କରିବା ତାଙ୍କର ଲକ୍ଷ୍ୟ ୟୁକ୍ରେନ୍ର ଅସ୍ତିତ୍ୱକୁ ଅସ୍ୱୀକାର କରିଆସିଥିବା ପୁଟିନ୍ ୟୁକ୍ରେନୀୟ ପ୍ରକୃତରେ ରୁଷର ନାଗରିକ ବୋଲି ଦାବି କରିଆସିଛନ୍ତି ରୁଷ ଓ ୟୁକ୍ରେନ୍ ଯୁଦ୍ଧ କେବଳ ଲକ୍ଷାଧିକ ଲୋକଙ୍କ ଜୀବନ ନେଇ ନାହିଁ ବରଂ 2 ଦେଶର ଜନସଂଖ୍ୟା ଅର୍ଥବ୍ୟବସ୍ଥା ଏବଂ ସାମାଜିକ ସ୍ଥିତିକୁ ଅତି ଗମ୍ଭୀର ଭାବରେ ପ୍ରଭାବିତ କରିଛି ଏହି ଯୁଦ୍ଧ ଏକ ନୂଆ ବୈଷୟିକ ସଙ୍କଟକୁ ଜନ୍ମ ଦେଇଛି ଏବେ ପ୍ରଶ୍ନ କେବେ ଥମିବ ଏକବିଂଶ ଶତାବ୍ଦୀର ସବୁଠୁ ଭୟଙ୍କର ସଂଘର୍ଷ ବ୍ୟୁରୋ ରିପୋର୍ଟ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ୍